କରୋନାରୁ ମୁକ୍ତ ହେଉଛି ଭାରତ। ଲଗାତାର 6 ଦିନ ଧରି 2 ଲକ୍ଷ ସଂକ୍ରମଣ, ଗତ 24 ଘଣ୍ଟା ଭିତରେ 1,32,000 ନୂଆ କେସ୍ ଚିହ୍ନଟ। 7% ତଳେ ପଜିଟିଭ ହାର, ସେପଟେ 93% ପାଖରେ ପହଞ୍ଚିଲା ଦେଶରେ ଆରୋଗ୍ୟ ହାର। ବିଦେଶୀ ଭ୍ୟାକ୍ସିନକୁ ନେଇ କେନ୍ଦ୍ରର ବଡ଼ ନିଷ୍ପତ୍ତି, ଆଉ ଦେଶରେ ପରୀକ୍ଷା ହେବନି ବିଦେଶରୁ ଆସୁଥିବା ଟିକା, ବିନା ଟ୍ରାଏଲରେ ଟିକାକରଣରେ ହେବ ସାମିଲ, ଉତ୍ପାଦକ ଦେଶ କିମ୍ବା ହୁର ନିଷ୍ପତ୍ତି ହେବ ଚୂଡ଼ାନ୍ତ। ଟିକାକରଣ ଅଭିଯାନକୁ ସହଜ କରିବ ସ୍ପୁଟନିକ୍ ଲାଇଟ୍, ଖୁବ୍ ଶୀଘ୍ର ଭାରତକୁ ଆସିବ ରୁଷିଆର 1 ଡୋଜ୍ ଭ୍ୟାକ୍ସିନ, କୋଭିଡ୍ରୁ ସୁରକ୍ଷା ପାଇଁ ଯଥେଷ୍ଟ ଗୋଟିଏ ଡୋଜ୍। ଲୋକଙ୍କ ଟିକାକରଣ ପାଇଁ ଆଗେଇ ଆସିଲେ ଡକ୍ଟର, ଗରିବ ନିରାଶ୍ରୟ ବସ୍ତିବାସିନ୍ଦାଙ୍କ ପାଇଁ ଆରମ୍ଭ କଲେ ମାଇ ଭ୍ୟାକ୍ସ ଶିବିର, 6,000ରୁ ଅଧିକ ଦିନ ମଜୁରିଆଙ୍କୁ ଦେଇସାରିଲେଣି ଟିକା, ବେଙ୍ଗାଲୁରୁ ଡାକ୍ତରଙ୍କ ଉଦ୍ୟମକୁ ନେଇ ଚାରିଆଡ଼େ ଚର୍ଚ୍ଚା। ଭାରତର କୃଷି ଓ କୃଷକଙ୍କ ପାଇଁ ଖୁସି ଖବର, ଦେଶରେ ପ୍ରସ୍ତୁତ ହେଲା ବିଶ୍ୱର ପ୍ରଥମ ନାନୋ ଲିକ୍ୱିଡ୍ ୟୁରିଆ, ଇଫ୍କୋ ଦ୍ୱାରା ପ୍ରସ୍ତୁତ ୟୁରିଆ କୃଷି କ୍ଷେତ୍ରରେ ଆଣିବ ବିପ୍ଳବ, ଆତ୍ମନିର୍ଭର ଭାରତ ଅଭିଯାନରେ ଆଉ ପାଦେ ଆଗେଇଲା ଦେଶ।